ସ୍ୱତଦ୍ବିତୁ ବର୍ଣ୍ଣଭଗୋ ଦେବସ୍ୟ ଧୀମହି ଧିୟୋ ନୋ ଓಂ ଗୁରୁଦେବାୟ। ସତ୍ୟ କହିବ ନିତ୍ୟ ତୁଣ୍ଡେ, ଶାନ୍ତିରେ ଥିବ ହୃଦ ପିଣ୍ଡେ। ଦୟା ଯେ କରିବ ହସ୍ତରେ, କ୍ଷମା କରିବ ଦୋଷୀଠାରେ। ଧର୍ମ କରିବ ଅନ୍ନ ଦେଇ, ଦୁଃଖୀ ଦରିଦ୍ରଙ୍କୁ ଗୁଞ୍ଜାଇ। ଏ ପାଞ୍ଚ ଲକ୍ଷଣ ଯାହାର, ସନ୍ଥ ବୋଲିବା ସେ ନର। ସନ୍ଥମାନଙ୍କ ଠାରେ ପାଞ୍ଚଟି ଲକ୍ଷଣ ଦେଖିବାକୁ ମିଳେ। ସେଗୁଡ଼ିକ ସତ୍ୟ, ଶାନ୍ତି, ଦୟା, କ୍ଷମା, ଦାନ। ସତ୍ୟ ହିଁ ଭଗବାନ। ତେଣୁ ସନ୍ଥମାନଙ୍କର ଚରିତ୍ରରେ ଏକ ବିଶେଷ ଲକ୍ଷଣ ପ୍ରକଟିତ ହୁଏ। ସତ୍ୟ କହିବା ଦ୍ୱାରା ଅନ୍ୟାୟମାନଙ୍କୁ ପ୍ରଭାବିତ କରିପାରନ୍ତି। ସତ୍ୟବାଦିତା ଯୋଗୁଁ ଲୋକମାନେ ସନ୍ଥମାନଙ୍କୁ ଆଦର ଅଭ୍ୟର୍ଥନା କରନ୍ତି। ସେମାନଙ୍କ ଦୁଃଖ ନିଃସୃତ ବାଣୀ ଶ୍ରବଣ କରି ଆନନ୍ଦିତ ହୁଅନ୍ତି। ଅନ୍ୟ ଏକ ବିଶେଷଣ ଲକ୍ଷଣ ସନ୍ଥମାନଙ୍କ ଚରିତ୍ରରେ ପ୍ରତିଫଳିତ ହୁଏ, ଶାନ୍ତି। ସଂସାରୀ ଯେତେବେଳେ ସାଂସାରିକ ଜଞ୍ଜାଳରେ ଅଶାନ୍ତି କାଳାତିପାତ କରୁଥାଏ, ସନ୍ଥମାନେ ସେତେବେଳେ ନିର୍ବିକାର ଭାବେ ଶାନ୍ତିରେ ଜୀବନଯାପନ କରୁଥାନ୍ତି। ସଂସାରର ଜଞ୍ଜାଳ ଜାଲ ସେମାନଙ୍କ ହୃଦୟକୁ ସ୍ପର୍ଶ କରିପାରେ ନା, କାରଣ ସେମାନଙ୍କ ମନରେ ସାମାନ୍ୟ ବି କାମନା ନଥାଏ। କାମନା ହିଁ ଦୁଃଖର କାରଣ। କାମନାର ବିନାଶରେ ଦୁଃଖର ବିନାଶ ବୋଲି ସେମାନେ ଭଲ ଭାବରେ ହୃଦୟଙ୍ଗମ କରିପାରିଛନ୍ତି। ପୁନଶ୍ଚ ଦୟା ଏକ ଈଶ୍ୱର ଦତ୍ତ ଲକ୍ଷଣ। ଦୟା ମଧ୍ୟରେ ଅନେକ ତତ୍ତ୍ୱ ନିହିତ ରହିଛି। ଅନ୍ୟକୁ ଦୟା ପ୍ରଦର୍ଶନ କଲେ ଉଦାର ହୃଦୟତାର ପରିଚୟ ମିଳେ। ଭଗବାନଙ୍କର ସାମାନ୍ୟ ଦୟା ପାଇଁ ମଣିଷ ବ୍ୟାକୁଳ। ବୋଧହୁଏ ଭଗବାନ ସନ୍ଥମାନଙ୍କର ହୃଦୟରେ ଅସୀମ ଦୟାର ଭଣ୍ଡାର ଭରି ଦେଇଛନ୍ତି, ଯାହାଫଳରେ ସେମାନଙ୍କୁ ସନ୍ଥମାନଙ୍କୁ ଦୟା ଦାନ କରିବାକୁ କୁଣ୍ଠିତ ନୁହନ୍ତି। ତେଣୁ ସନ୍ଥମାନେ ଅନ୍ୟ ପ୍ରତି ସର୍ବଦା ଦୟାଶୀଳ। ପୁନଶ୍ଚ କ୍ଷମା ସନ୍ଥମାନଙ୍କ ଚରିତ୍ର ପବିତ୍ରତାକୁ ପରିପ୍ରକାଶ କରିପାରୁଛନ୍ତି। କ୍ଷମାଠାରୁ ଆଉ କିଛି ବଡ଼ ନାହିଁ। କ୍ଷମାଠାରୁ ଆଉ କିଛି ବଡ଼ ନାହିଁ। ସେଥିପାଇଁ କୁହାଯାଇଛି, ଦଣ୍ଡିବା ଶକ୍ତି ଯାର ଥାଇ ସେ, ଦଣ୍ଡିବା ଶକ୍ତି ଯାର ଥାଇ, ସେ ଯେବେ କ୍ଷମା ଆଚରଇ। ଦଣ୍ଡ ବିଧାନ ପରିବର୍ତ୍ତେ ଯଦି କ୍ଷମା ଦେଇଥାଏ, ତାହେଲେ ଦଣ୍ଡଦାନକାରୀର ମହତ ଗୁଣ ଓ ଉଦାର ହୃଦୟର ପରିଚୟ ମିଳିଥାଏ। ସନ୍ଥମାନେ ସମସ୍ତ ପରିଚିତରେ କ୍ଷମା ଦେବାକୁ ପଛାନ୍ତି ନାହିଁ। ଅନ୍ୟକୁ କ୍ଷମା ଦେବା ଦ୍ୱାରା ତାଙ୍କର କିଛି ଅମଙ୍ଗଳ ହୁଏ, ସେମାନେ ବୋଧ କରନ୍ତି ଯେ ଏହା ହିଁ ଭଗବାନଙ୍କର ଇଚ୍ଛା। ସେଥିପାଇଁ ସନ୍ଥମାନେ ସମାଜରେ ଚିର ପୂଜ୍ୟ ଓ ନମସ୍ୟ। ପୁନଶ୍ଚ ସନ୍ଥମାନଙ୍କଠାରେ ଏକ ବିଶେଷ ଲକ୍ଷଣ ପରିଦୃଷ୍ଟ ହୁଏ, ତାହା ହେଉଛି ଦାନ। କଥାରେ ଅଛି, ଦେବାଠାରୁ ପୁଣ୍ୟ ନାହିଁ। ଦାନ ଦ୍ୱାରା ମହତ ପୁଣ୍ୟ ଲାଭ ହୁଏ। ଦାନ କରୁଥିବା ବ୍ୟକ୍ତି ଦାନୀ। ପୁରାଣରେ ଯୁଗ ଯୁଗରେ ବଳି, ହରିଶ୍ଚନ୍ଦ୍ର, କର୍ଣ୍ଣ ପ୍ରଭୃତି ମହାଦାନୀଙ୍କ ନାମ ପ୍ରସିଦ୍ଧ। ସେମାନେ ସବୁ କିଛି ତ୍ୟାଗ କରିଦେଇଥିଲେ। ତାହାଦ୍ୱାରା ସେମାନେ ମହାପୁଣ୍ୟର ଅଧିକାରୀ ହୋଇ ଚିରଦିନ ଅମର ହୋଇଯାଇଛନ୍ତି।